ସାଙ୍ଗମାନେ, ଆଜି ଗୋଟେ ଛୋଟ କଥାଟେ ମନକୁ ଆସିଲା, ଭାବିଲି ଆପଣମାନଙ୍କ ସହିତ ଡିସ୍କସ୍ କରିବି। ଖାସ୍ କରି ଆମ ଓଡ଼ିଶା ବା ଭାରତରେ ପ୍ରାୟତଃ ପୁରୁଷମାନେ ବେଶୀ ରୋଜଗାର କରିବାକୁ ବାହାରକୁ ଯାଆନ୍ତି ଆଉ ସେମାନେ ଆପ୍ରାଣ ଚେଷ୍ଟା କରନ୍ତି ନିଜ ପରିବାରକୁ ଖୁସିରେ ରଖିବା ପାଇଁ। ସ୍ତ୍ରୀ କଥା ବୁଝିବା, ପିଲାଙ୍କ କଥା ବୁଝିବା, ବାପା ମାଆଙ୍କ କଥା ବୁଝିବା, ବନ୍ଧୁବାନ୍ଧବ ଭଲ ମନ୍ଦ ବୁଝିବା, ସେ ସମସ୍ତଙ୍କ ପାଇଁ ସେ ନିଜେ ଜଣିଏ ରୋଜଗାର କରନ୍ତି। ଯେତେବେଳେ କିଛି ଅସୁବିଧା ବଶତଃ ପୁରୁଷଟି ଘରେ ବସି ପଡ଼େ ଓ ରୋଜଗାର କରିବାକୁ ସକ୍ଷମ ହୁଏ ନାହିଁ, ସ୍ତ୍ରୀଟି ସେତେବେଳେ ଘରୁ ବାହାରିକି କର୍ମକ୍ଷେତ୍ରକୁ ଯାଇ ବା କାମ କରେ। କିନ୍ତୁ ସେତେବେଳେ ପୁରୁଷ ତା'ର ନିଜ ଇଚ୍ଛା ସବୁକୁ ସେ ମାରିଦିଏ। ଆଉ ଯଦି ବି କିଛି ଇଚ୍ଛା ହେଲା ବା କିଛି ଦରକାର ହେଲା, ସ୍ତ୍ରୀକୁ ଯଦି କହିବ ମୋର ଏଇଟା ଦରକାର ଅଛି ବା ଏଇଟା ଖାଇବାକୁ ଇଚ୍ଛା ହେଉଛି, ସ୍ତ୍ରୀଟି ବେଳେବେଳେ ଚିଡ଼ିଯାଏ। ତମ ବଦଳରେ ମୁଁ ରୋଜଗାର କରିବାକୁ ଯାଉଛି, ତମେ ଘରେ ବସିଛ ଆଉ ଏଇଟା ସେଇଟା ଅର୍ଡ଼ର କରୁଛ, ଏଇଟା କେତେ ଦୂର ଠିକ୍ କୁହ? ଯଦି ଜଣେ ସବୁବେଳେ ମାନେ ସମସ୍ତଙ୍କ ପାଇଁ ଇଏ କରି କରି ଆଜି ସେ